Govinda Hare Krishna Hare Krishna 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 Hare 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 Ram Hare Ram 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 Hare. मुखं करोति वाचलं बङ्गुलं नैतगिरिं यत्कृपातमहं वन्दे परमानन्दमाधवं श्रीगुरुविनतारिणं श्रीचैतन्यईश्वरं। नमः ॐ विष्णुपादाय कृष्णपृष्ठाय भूतले श्रीमते जयपताका। ଆପଣମାନେ ସମସ୍ତେ ଖୁବ ଭାଗ୍ୟବାନ ଭାଗ୍ୟବତୀ, ରାମଚନ୍ଦ୍ରଙ୍କ ଲୀଳା ଶ୍ରବଣ କରୁଛନ୍ତି, ରାମଚରିତ୍ର ମାନ ଶ୍ରବଣ କରୁଛନ୍ତି। ତ ନିତ୍ୟାନନ୍ଦ ପ୍ରଭୁ ମୋତେ ଆସିଲେ ହତ୍ୟା ପରଲୋକ ଗମନ ଅନୁଷ୍ଠାନରେ ଯୋଗଦାନ ପାଇଁକି। ମୁଁ ତ ବିଦେଶରେ ଥିଲି, ସମୟରେ ଆସିପାରିଲିନି। ତ ମୁଁ ଭାରି ଅନ୍ତତଃ ଗୋଟେ ଦିନ ଯାଇକି ଦେଖା କରିକି ଆସିଲି, କିନ୍ତୁ ଆସିଲି। ତ ରାମଚନ୍ଦ୍ରଙ୍କ ଲୀଳା ସମ୍ପର୍କରେ ମୁଁ ସେତେଟା ବେଶୀ କିଛି ଅବଗତ ନାହିଁ, ଯଦିଓ ଛୋଟବେଳରେ ମୋ ମା ରାମଚନ୍ଦ୍ର ଭକ୍ତ ଥିଲେ। ତ ସବୁବେଳେ ତୁଳସୀ ରାମାୟଣ ପଢ଼ୁଥିଲେ ଛୋଟବେଳରେ, ବେଶୀ କିଛି ମନେ ନାହିଁ। ବର୍ତ୍ତମାନ ଆପଣମାନେ ଯେଉଁମାନେ ରାମଚରିତ୍ରରେ ଏକ୍ସପର୍ଟ ଡକ୍ଟର, ତାଙ୍କ ଶ୍ରୀମୁଖରୁ ଶୁଣିବେ। ତ ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତାମାନଙ୍କର କଥା ବର୍ଣ୍ଣନା ଅଛି। ଦେବତା ଆଉ ଭଗବାନ ଏକା ନୁହନ୍ତି, ବୁଝିଲେ କି? ଇନ୍ଦ୍ର, ଚନ୍ଦ୍ର, ବରୁଣ, ଏଗୁଡ଼ା ବହୁତ ଦେବତା ରହିଛନ୍ତି, ମାନେ ସ୍ୱର୍ଗରେ ବାସ କରନ୍ତି, କିନ୍ତୁ ଭଗବାନ ହେଉଛନ୍ତି ଅଲଗା। ଇନ୍ଦ୍ର ଜାଗ ଜଗତରେ ବୈକୁଣ୍ଠ ଧାମରେ ଭଗବାନଙ୍କର ଅନନ୍ତ ସ୍ୱରୂପ ରହିଛି। ବାମନ, ନରସିଂହ, ତ୍ରିବିକ୍ରମ ଇତ୍ୟାଦି ବହୁ ରୂପ ରହିଛି। ଶାସ୍ତ୍ରରେ କୁହାଯାଉଛି ଯେ ତିନିଟା ସ୍ୱରୂପ, ତିନିଟା ସ୍ୱରୂପ, ନୃସିଂହ, ରାମ ଆଉ କୃଷ୍ଣ, ମାନେ ପରାବସ୍ତ ଅବତାର କୁହନ୍ତି। ପରାବସ୍ତ ଏ ଅନନ୍ତ ଭଗବତ ସ୍ୱରୂପ ମଧ୍ୟ ଏଇ ତିନି ସ୍ୱରୂପକୁ ଶ୍ରେଷ୍ଠ ବୋଲି ପରିଗଣିତ କରାଯାଉଛି। ତ ରାମଚନ୍ଦ୍ରଙ୍କ କଥା ଭାରତ ବା ଭାରତର ଲୋକମାନଙ୍କ ଉପରେ ବହୁତ ପ୍ରଭାବ ବିସ୍ତାର କରିଛି। ଘର ଘର ଲୋକମାନେ ରାମଚନ୍ଦ୍ରକୁ ଜାଣନ୍ତି। ଆମର ଯେତେ ବାମନ ଅବତାର, ନୃସିଂହ ଅବତାର, ବିଭିନ୍ନ ଅବତାର ମଧ୍ୟରେ କୃଷ୍ଣ ଉପରେ, କୃଷ୍ଣଙ୍କଠୁ ବି ରାମଚନ୍ଦ୍ର କଥାଟା ବେଶୀ ପ୍ରଚଳିତ ଗାଁ ଗହଳିରେ। ବିଶେଷ କରି ତୁଳସୀ ଦାସ ଯେଉଁ ରାମାୟଣ ରଚନା କଲେ ସ୍ଥାନୀୟ ଭାଷାରେ, ସେ ଲୋକଙ୍କର ଆହୁରି ବୋଧଗମ୍ୟ ହେଲା। ତ ରାମଚନ୍ଦ୍ର ଚରିତ୍ରରେ ଲୋକମାନେ ବେଶୀ ବେଶୀ ମର୍ଯ୍ୟାଦା ପୁରୁଷୋତ୍ତମ। ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଗୌରାଙ୍ଗ ମହାପ୍ରଭୁ ପ୍ରେମ ପୁରୁଷୋତ୍ତମ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ତ ସବୁ ନୀତି ନିୟମ ନିଷ୍ଠା ଜଗତବାସୀମାନଙ୍କ ମଧ୍ୟରେ ସ୍ଥାପନ କରିବା ପାଇଁ କି ସେ ଠିକ୍ ଭାବରେ ପାଳନ କରୁଛନ୍ତି। ହଁ, ସେଇଥିପାଇଁ ଆମେ ଦେଖୁଛେ କଥାକାର ମାନେ ଯେତେବେଳେ ରାମଚନ୍ଦ୍ର କଥା କୁହନ୍ତି, ବେଶୀକରି ତୋଳି ଧରନ୍ତି ରାମଚନ୍ଦ୍ର ଭାଇଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଥିଲେ, ସ୍ତ୍ରୀଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଥିଲେ, ବାପାଙ୍କ ବି ତାଙ୍କର କର୍ତ୍ତବ୍ୟ ଥିଲା, ରାଜ୍ୟବାସୀମାନଙ୍କ କର୍ତ୍ତବ୍ୟ ଥିଲା। ଏଇଟା ବେଶୀ ଗୁରୁତ୍ୱ ଦିଆହେଉଛି, ଏଇଟା ଭଲ। ତ ରାମଚନ୍ଦ୍ର ତ ଏଇ ଶିକ୍ଷା ଦେବା ପାଇଁ ଜଗତକୁ ଆସିଥିଲେ। ତ ରାମଚନ୍ଦ୍ର ସାଧୁମାନେ, ବୈଷ୍ଣବମାନେ ମଧ୍ୟ ରାମ କୃଷ୍ଣ ଏକା, କିନ୍ତୁ ପାର୍ଥକ୍ୟ ହେଉଛି ରାମଚନ୍ଦ୍ର ସିଧା ଛିଡ଼ା ହେବେ, ସିଧା ଅନେଇବେ, ସିଧା କଥା କହିବେ। ସେ ଯେତେବେଳେ କୃଷ୍ଣ ରୂପରେ ଆସିଲେ, ସେ ବଙ୍କା ହେଇକି ଛିଡ଼ା ହେବେ, ବଙ୍କା କଥା କହିବେ, ବଙ୍କା ହେଲେ ସବୁ ବଙ୍କା ସାଙ୍ଗା। ରାମଚନ୍ଦ୍ର ସବୁ ଧର୍ମକୁ ଠିକ ପାଳନ କଲେ, ଆଉ କୃଷ୍ଣ ସବୁ ଧର୍ମକୁ ଭାଙ୍ଗିଲେ, ନା କି ସବୁ ପ୍ରକାର ଧର୍ମ ଭାଙ୍ଗିଲେ। କେବଳ ଭାଙ୍ଗିଲେ ତାହା ନୁହଁ, ସେ ଭଗବତ ଗୀତା କହିଲେ। ଗୀତାରେ ସେ ସବୁ କଣ କହିଲେ? ଭଗବାନ କୃଷ୍ଣ କହିଲେ, ମୁଁ ଭଗବାନ, ଆସ ମୁଁ ତୁମକୁ ଧର୍ମ କଥା କହିବି। ମୁଁ ଏ ଜଗତକୁ କାହିଁକି ଆସିଛି? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପୁରା ଗୀତା କହିବା ପରେ ଭଗବାନଙ୍କର ଗୀତାର ଶେଷ କଥା କଣ? ଯେଉଁମାନେ ଗୀତା ପଢ଼ନ୍ତି ସେମାନେ ଜାଣନ୍ତି ଶେଷ କଥା ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ନା କି? ତ ଭଗବାନ ଚାହାନ୍ତି ଯେ ତାଙ୍କର ସମସ୍ତେ ଶରଣାଗତ ହୁଅନ୍ତୁ। ତ ଭଗବାନ ଶେଷରେ କଣ କହିଲେ? ସେ କହିଲେ ମୁଁ ଧର୍ମ ସ୍ଥାପନ କରିବାକୁ ଆସିଛି, ସବୁ କଥା କହିଛି, ଶେଷ ସାର କଥା କଣ ସର୍ବ ଧର୍ମାନ ପରିତ୍ୟାଜ୍ୟ। କହିଲେ ଧର୍ମକୁ ପରିତ୍ୟାଗ କର। ଭଗବାନ କୃଷ୍ଣ ତ କହିପାରିଥାନ୍ତେ ସର୍ବ ଅଧର୍ମ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ। ସର୍ବ ଅଧର୍ମକୁ ତ୍ୟାଗ କରିବାକୁ ନ କହି ସର୍ବ ଧର୍ମ ପରିତ୍ୟାଜ୍ୟ। ତ ଏଇଭଳିଆ ଗୂଢ଼ ରହସ୍ୟ ବୁଝିବାକୁ ଆମକୁ ପଡ଼ିବ। ଯୋଉଟା କହୁଥିଲି ମୁଁ ଯେ ରାମଚନ୍ଦ୍ର ଆଉ କୃଷ୍ଣଚନ୍ଦ୍ର ଭଗବାନ, ଏ ହେଉଛି ପାର୍ଥକ୍ୟ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଲୀଳା ପୁରୁଷୋତ୍ତମ, ମହାପ୍ରଭୁ ପ୍ରେମ ପୁରୁଷୋତ୍ତମ। ଆମ ଜଗତରେ ରାମଚନ୍ଦ୍ର ଖୁବ ଲୋକାଦୃତ, ଗାଁ ଗହଳି ଆରମ୍ଭ କରି ସବୁ ଜାଗାରେ ରାମଚନ୍ଦ୍ର ମାନସ ପାଠ। କାହିଁକି ନା ତାଙ୍କ ଜୀବନରୁ ଆଦର୍ଶ ମିଳିଥିଲା, ଯେଉଁଟାକି ଲୋକମାନେ ତାଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ରାଷ୍ଟ୍ରୀୟ ଜୀବନରେ ପ୍ରୟୋଗ କରିପାରିବେ। ସେଇଥିପାଇଁ ସେ ବେଶୀ ଲୋକାଦୃତ ହେଲେ। କିନ୍ତୁ ରାମଚନ୍ଦ୍ରଙ୍କର ଏଇ ସାମାଜିକ ଶିକ୍ଷାକୁ ତାର ଭିତରେ ତାଙ୍କୁ ସୀମିତ କରିକି ରଖିଲେ ହେବନି। ଲୋକମାନଙ୍କୁ ବୁଝିବାକୁ ପଡ଼ିବ ସେ ଜଣେ ଆଦର୍ଶ ରାଜା ଥିଲେ। ଏଇଟା ତାଙ୍କର ଗୋଟେ ଅସଲ ସ୍ୱରୂପ ନୁହଁ। ସେ ଆଦର୍ଶ ରାଜା ଥିଲେ, ଆଦର୍ଶ ଭାଇ ଥିଲେ, ଆଦର୍ଶ ପୁତ୍ର ଥିଲେ। ଲୋକ ଶିକ୍ଷା ପାଇଁ ଠିକ ଅଛି, ତ ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ପରମ ବ୍ରହ୍ମ ସ୍ୱରୂପଟାକୁ ଲୋକମାନଙ୍କୁ ଜାଣିବାକୁ ପଡ଼ିବ। ସେ ହେଉଛନ୍ତି ପରମ ବ୍ରହ୍ମ ବୋଲି ସେଭଳିଆ ତାଙ୍କ ପାଖରେ ଆତ୍ମନିବେଦନ କରିବା, ଆତ୍ମସମର୍ପଣ କରିବା, ତାଙ୍କର ଭକ୍ତ ହେବା, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେଉଁଟା କହିଲି, ମୁଁ ରାମଚନ୍ଦ୍ର ସମ୍ପର୍କରେ ବେଶୀ ତ ଚର୍ଚ୍ଚା କରେନି। ତ ଆଜି ଗୋଟେ ମୁଁ ଗୋଟେ ଲୀଳା ଶିବ ପୁରାଣ, ମୋ ପୁରାଣ ପଢ଼ୁ ପଢ଼ୁ ଗୋଟେ ଲୀଳା ତାଙ୍କ ଶ୍ରବଣ କରିଛି। ସେଟା କହିବି ଯେ ଭଗବାନ ଏଇ ରାମଚନ୍ଦ୍ର ରୂପରେ କାହିଁକି ଆସିଲେ ଜଗତ, ଯେମିତିକା ଆମର ଏଇ ଜଗତକୁ ଆସିବା ପାଇଁ କାହିଁ ଆସୁଛନ୍ତି ନା ପରିତ୍ରାଣ ସାଧନା ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ। ସେଥିପାଇଁ ଭଗବାନ ଯେତେବେଳେ ଧରାଧାମକୁ ଆସନ୍ତି, ଶ୍ରୀମଦ୍ ଧାମରେ ଗୋଟେ ଲୀଳା ସେ ପ୍ରକଟ କରନ୍ତି, ଯେଉଁ ଲୀଳାକୁ ଭିତ୍ତି କରିକି ଜଗତକୁ ଆସିଲେ। ଯେମିତିକା ଆମେ ଦେଖିଲେ ଜୟ ବିଜୟ, ସେ ଚତୁଷ କୁମାର ଆସିକି ଜୟ ବିଜୟକୁ ଅଭିଶାପ ଦେଲେ, ସେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇକି ଆସିଲେ। ତାପରେ ରାବଣ କୁମ୍ଭକର୍ଣ୍ଣ ହେଲେ, ଦନ୍ତବକ୍ର ଆଉ ଶିଶୁପାଳ ହେଲେ। ତାପରେ ଭଗବାନ ଆସିଲେ, ନରସିଂହ ରୂପରେ ଆସିଲେ, ରାମ ରୂପରେ ଆସିଲେ, ଇତ୍ୟାଦି। ସେମିତିକା ଏମିତି ଜୟ ବିଜୟ ଲୀଳା ହେଲା। କୃଷ୍ଣଙ୍କ ସମ୍ପର୍କିତ ଆମେ ସବୁ ଶୁଣିଲେ ବ୍ରହ୍ମବୈବର୍ତ୍ତ ପୁରାଣରେ, ସେ କୃଷ୍ଣ ଆସିବା ପୂର୍ବରୁ କେମିତିକା ସେ ଶ୍ରୀରାମ ଅଭିଶାପ, ପରସ୍ପର ରାଧାର ଅଭିଶାପ ହେଲା। ତ ରାଧାରାଣୀ ସୀତାଙ୍କୁ କହିଲେ ଶଙ୍ଖଚୂଡ଼ ନା କଣ ଅସୁର ହବ। ସୀତାଙ୍କୁ କହିଲା ତୁ ସେ ମର୍ତ୍ତ ଲୋକକୁ ଯିବୁ, ଯାହା ଯାହା କହିଛି। ଏଭଳି ଗୋଟେ ମହିଳା ଶୁଣିକି ତ ହାସ୍ୟରସାତ୍ମକ ଲୀଳା। ରାମଚନ୍ଦ୍ର କାହିଁକି ଜଗତକୁ ଆସିଲେ, ତମମାନେ ଆପଣମାନେ ଶୁଣିଥିବେ ମନେ ନାହିଁ କଥାକାର ମାନଙ୍କର। ସେଟା ହେଉଛି ଥରେ ବହୁତ ଦିନ ହେଲା କହିନି ତ, ନାରଦ ମୁନି, ହଁ, ତପସ୍ୟା କରିଥିଲେ, ତପସ୍ୟା କରି କାମକୁ ଜିଣିଥିଲେ। ହଁ, ନାରଦ ମୁନି ହିମାଳୟରେ ଯାଇଥିଲେ, ତପସ୍ୟା କରିଥିଲେ। ତପସ୍ୟା କରିକି ମନେ କଲେ ମୋ କାମକୁ ଜୟ କରିଛି, ମୋ କାମରୁ ମୁକ୍ତ ହେଇଯାଇଛି। ଏଇଟା ବି ସବୁ ଜାଗାରେ ପ୍ରଚାର କରିନି, ମୁଁ କାମକୁ ଜୟ କରିଛି, ମୁକ୍ତ ହେଇଯାଇଛି। ତ ଭଗବାନ ଶିବ ଦେଖିଲେ, ଆରେ ଇଏ ବିଷ୍ଣୁ ଭକ୍ତ। ଭଗବାନ ବିଷ୍ଣୁ ଜଗନ୍ନାଥ ସହିତ ଗର୍ବ କଲେ ତା ଭକ୍ତରେ ଗର୍ବ କରିବେନି। ଆରେ ନିତ୍ୟ ନିତ୍ୟ ଅହଙ୍କାର କରୁଛି, ଏ ମୁଁ କାମକୁ ଜୟ କରିଛି। ବାସ୍ତବିକ ସେ କାମକୁ ଜୟ କରୁଛି ମାନେ କ'ଣ? ହିମାଳୟରେ ଗୋଟେ ଜାଗା ଅଛି ଯୋଉଠି ଶିବ ତପସ୍ୟା କରୁଥିଲେ, ଠିକ ଅଛି। ସେ ତପସ୍ୟା କରୁଥିଲେ ସେତିକି ବେଳେ କାମଦେବ ଅଛନ୍ତି ନା, କନ୍ଦର୍ପ କାମଦେବ, ଯେ ସମସ୍ତଙ୍କ କାମ ଭାବକୁ ଜାଗ୍ରତ କରନ୍ତି। ସେ କାମଦେବ ସେ ରାସ୍ତା ଯାଉଥିଲେ, ସେ ମଜା ଦେଖିବା ପାଇଁ ଶିବଙ୍କୁ ବି ପଞ୍ଚବାଣ ମାରିଲେ ତାଙ୍କ କାମରେ ଉନ୍ମତ କରିବା ପାଇଁ। ଶିବଙ୍କୁ କିଏ କାମରେ ଉନ୍ମତ କରିବ? ସେ ତ ମହାମାୟାକୁ କୋଳରେ ବସିକି ଭାଗବତ କ୍ଲାସ ଦେବା କଥା, ଭାଗବତ ପାଠ ଦେବେ, ତାଙ୍କୁ କିଏ ବିଭ୍ରାନ୍ତ କରିବ? ତ ଶିବ ଆଖି ଖୋଲିଲେ, ଆଖି ଖୋଲିକି ଦେଖିଲେ ଏଇଟା କାମଦେବ ହେଲା କରିଛି। ସେ ଏତେ କ୍ରୋଧାନ୍ୱିତ ହେଲେ, ସେ କ୍ରୋଧ ଅଗ୍ନିରେ କାମଦେବ ସାଙ୍ଗେ ସାଙ୍ଗେ ଭସ୍ମୀଭୂତ ହେଇଗଲେ, ଭସ୍ମୀଭୂତ ହେଇଗଲା। ତାପରେ କାମଦେବର ପତ୍ନୀ କିଏ? ରତି ଦେବୀ ନା, ରତି ଦେବୀ ଆଖି କାନ୍ଦ କାଟି ଗଲେ ଯେ ପ୍ରଭୁ ଆମର ସ୍ୱାମୀ ଫେରେଇ ଦିଅ। ତାପରେ ଗଲେ ସେ ଫେରିବ, କିନ୍ତୁ ସେଇ ରୂପ ପାଇବନି, ଅନଙ୍ଗ ନା ତାର ଅଙ୍ଗ ହବନି, ସେ ଅନଙ୍ଗ ନାମ ହେବ। ଠିକ ଅଛି। ସେଥିରେ ଶିବ କହିଥିଲେ ଠିକ ଅଛି କାମଦେବ, ତୁ ଅନଙ୍ଗ ହବୁ, ତୋର ଅଙ୍ଗ ରହିବନି, କିନ୍ତୁ ତୋର ପ୍ରଭାବଟା ତୁ ସାରା ଜଗତରେ ବିସ୍ତାର କରିବୁ, କିନ୍ତୁ ହିମାଳୟରେ ମୁଁ ଯେଉଁ ଏଲାକାରେ ରହୁଛି ଏଇ ଏଲାକାରେ ତୋ ପ୍ରଭାବ ରହିବନି, ଏଠି କୌଣସି କାମର ପ୍ରଭାବ ରହିବନି। ଠିକ ଅଛି। ସେଥିରେ ହିମାଳୟ ସେ ଜାଗା ଯଦି ଅଛି କୋଉଠି ନାକି ତା ଖୋଜିକି ବାହାର କରିବା ଦରକାର। ସେ ବ୍ରହ୍ମଚାରୀ ସନ୍ନ୍ୟାସୀ ନେଇକି ଆଶ୍ରମ ଖେଳିଲେ ଆଉ କିଛି କାମର ପ୍ରଭାବ ନଥିବ। ତ ସେଇ ନାରଦ ମୁନି ସେଇଠି ଯାଇ ତପସ୍ୟା କରୁଥିଲେ, ତାର ପ୍ରଭାବରୁ ସେ କଣ ହେଲା ନା କାମମୁକ୍ତ ହେଇଯାଇଛି। ତ ଶିବ ତାର ସେ ଜାଗାର ପ୍ରଭାବରୁ କାମମୁକ୍ତ ହେଲା, ସେ ନିଜେ କହୁଛି ଏତେ ବଡ ମୁଁ କାମମୁକ୍ତ ହେଇଯାଇଛି। ଗୋଟେ କୋଉ ପୁରାଣରେ ପଢିଥିଲି, ଶୁଣିଥିଲି। ଠିକ ଅଛି। ଯେମିତି ଆମର ବିଷ୍ଣୁ ମାୟା ଅଛି, ବିଷ୍ଣୁ ମାୟା ଅଛି ନା, ସେ ଶିବ ମାୟା ବି ଅଛି, ଶିବ ବି ମାୟା କରିପାରନ୍ତି। ତ ଥରେ ନାରଦ ଯାଉଥିଲେ, ଯାଉକୁ ଦେଖିଲେ ଗୋଟେ ସୁନ୍ଦର ସାମ୍ରାଜ୍ୟରେ ମଧ୍ୟ ପ୍ରବେଶ କଲେ। ସେ ମନମୁଗ୍ଧକ ସାମ୍ରାଜ୍ୟ କେବେ ଏଇଭଳିଆ ଏଇଭଳିଆ ଗୋଟେ ସୁନ୍ଦର ଜାଗା ଅନୁଭବ କେବେ ଆସିନି। ଜାଗା ସୁନ୍ଦର ଜାଗାରେ ସୁନ୍ଦର ସାମ୍ରାଜ୍ୟ ପ୍ରବେଶ କଲେ। ସେ ପ୍ରବେଶ କରିକି ସେଇ ସାମ୍ରାଜ୍ୟ ରାଜାଙ୍କ ଘରକୁ ଗଲେ, ରାଜପ୍ରସାଦ। ତ ସେ ରାଜାଙ୍କର କନ୍ୟା, ତାଙ୍କର ବିବାହ ହବ, ସ୍ୱୟଂବର ସଭା ହବ। ଠିକ ଅଛି। ତ ନାରଦ ଯେତେବେଳେ ଗଲେ, ତ ସେ ରାଜା ତାଙ୍କ ଝିଅକୁ ପଠେଇଲେ, ତୁ ଯା, ତୁ ସାଧୁ ତାଙ୍କର ଆଶୀର୍ବାଦ ନେବୁ, ମୁଁ କାଲି ସ୍ୱୟଂବର ସଭାଟା ଭଲ ଭାବରେ ହବ। ତ ସେ ଝିଅକୁ ଭଲ ସଜେଇ ଦେଇକି ନେଇ ଆସିଲେ। ଆଉ ଏଇ ଯାହା କିଛି ତ ଶିବ ମାୟାର ଶିବ ମାୟା। ହଁ, ଆସିଲେ, ସଜେଇକି ଆସିଲେ। ତାପରେ ନାରଦ ମୁନି ପ୍ରଣାମ କଲେ। ନାରଦ ମୁନି ସେ ଝିଅକୁ ଦେଖିକି ଟିକେ ତାଙ୍କ ପ୍ରତି ଆସକ୍ତ ହେଇଗଲେ। ସେ ରାଜା କହିଲେ, ନାରଦ ମୁନି, ଅହଭାଗ୍ୟ, ତମେ ଝିଅକୁ ଆଶୀର୍ବାଦ କର, ତାହେଲେ ସ୍ୱୟଂବର ହବ, ଭଲ ବର ମିଳିବ। ତ ନାରଦ ମୁନି ସେ କହିଲେ, ମୁଁ ଆଶୀର୍ବାଦ ଦେଉଛି ଭଲ। ରାଜା କହିଲେ, ମୁଁ ବାହା ହେଲେ ତୋ ଝିଅ କେମିତି ହେଲା? ମୁଁ ବାହା, ସେ ନିଜେ ବାହା ହେବା ପ୍ରସ୍ତାବ ଦେଲେ। ତ ରାଜା ରାଜା ଅହଭାଗ୍ୟ, ହଁ, ମୋ ଝିଅ ତମକୁ ବାହା ଭଲ ଯେ ସ୍ୱୟଂବର ସଭା କାଲି ଡାକି ଦେଇଛି, ତୁମେ ଆସ ସ୍ୱୟଂବର ସଭାକୁ, ମୁଁ ଦୃଢ଼ ନିଶ୍ଚିତ ମୋ ଝିଅ ନିଶ୍ଚିତ ତମକୁ ବରମାଳା ଦେବ। ଦେବଶ୍ରୀ ନାରଦ କାହାକୁ ଦେବ ସେ, ତମେ ସ୍ୱୟଂବର ସଭାକୁ ଆସ। ଠିକ ଅଛି। ତାପରେ ନାରଦ ମୁନି ସ୍ୱୟଂବର ସଭାକୁ ତ ବହୁ ସୁନ୍ଦର ସୁନ୍ଦର ଲୋକ ଆସିବେ। ନାରଦ ମୁନି ସିଧା ବୈକୁଣ୍ଠ ଗଲେ। ତ ବୈକୁଣ୍ଠ ଯାଇକି ଭଗବାନ ବିଷ୍ଣୁ କହିଲେ, କହିଲେ ଭଗବାନ ବିଷ୍ଣୁ, ମୁଁ କାଲି ସ୍ୱୟଂବର ସଭାକୁ ଯିବି, ବାହାଘର ହବ, ମତେ ସୁନ୍ଦର କରିଦିଅ। ଭଗବାନ ବିଷ୍ଣୁ ଚିନ୍ତା କଲେ, ତୋ ଭିତରେ ବୁଦ୍ଧି କୋଉଠି ଆସିଲା, ତୁ ବାହା ହବ ଚିନ୍ତା କରିଦିଅ। ଠିକ ଅଛି। ତ ଭଗବାନ ବିଷ୍ଣୁ ତା ଦେହରେ ହାତ ବୁଲେଇ ଦେଲେ। ତ ନାରଦ ଦେଖିଲେ ସୁନ୍ଦର ଗୋଲଗାଲ ଝିଅ, ଆକର୍ଷଣୀୟ ରୂପ ହେଇଯାଇଛି। ଜଗତ ଏତେ ସୁନ୍ଦର ରୂପ କାହାକୁ ମୁଁ ଦେଖିନି, ଏତେ ସୁନ୍ଦର ରୂପ ମୋର ହେଇଗଲା। ତ ଆସିଲେ ତା ପରଦିନ ସେ ସ୍ୱୟଂବର ସଭାରେ ସବୁ ରାଜାମାନେ ବସିଥିଲେ, ସୁନ୍ଦର ସୁନ୍ଦର ରାଜାମାନେ, ପରାକ୍ରମ ରାଜା। ତ ନାରଦ ତା ପାଖରେ ବସିଛନ୍ତି, ଆଉ ତାଙ୍କ ପାଖରେ ଦୁଇଟା ଶିବ, ଶିବଙ୍କର ଦୂତ ଦି ଜଣ ଏଠି ବସିଛନ୍ତି। ତ ସେ ଝିଅ ବରଣମାଳା ନେଇକି ଆସିଲା, ତ ରାଜାଙ୍କ ପାଖକୁ ଗଲା, ଦେଖୁଛି ଦେଖୁଛି ଦେଖୁଛି, ପସନ୍ଦ ହଉନି ତାର। ତ ନାରଦ ମନେ କରୁଛନ୍ତି, ମୋ ପାଖକୁ ଆସି ପସନ୍ଦ ହବ, ଏତେ ସୁନ୍ଦର, ମତେ ପସନ୍ଦ ହେଇକି ବରଣମାଳା ଦବ। ସେ ଝିଅ ଦେଖି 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 ନାରଦ ପାଖକୁ ଆସିଲା, ତାକୁ ଦେଖିକି ବୁଲେଇକି ନେଇଗଲା। କିନ୍ତୁ ନାରଦ ମୁହଁ ଦେଖି ହେବନି, ଏତେ ଅସୁନ୍ଦର ଦେଖି ହେବନି, ସେ ମୁହଁଟା ବୁଲେଇକି ନେଇଗଲା। ନାରଦ ଚିନ୍ତା କରି କଣ କଥା, ସେ ମୁଁ ଏତେ ସୁନ୍ଦର, ମତେ ଏମିତି ମୁହଁଟା ବିସ୍କୁଟ କେମିତି ପଳେଇଗଲା, ମତେ ବରଣମାଳା ଦେଲାନି। ନାରଦ ରାଗିକି ଉଠିକି ପଳେଇଗଲେ। ନାରଦ ଉଠିଗଲେ, ସେ ଶିବ ଦୁଇଟା ଶିବ ଅନୁଚର ଥିଲେ, ସେ ବି ତାଙ୍କ ସାଙ୍ଗେ ସାଙ୍ଗରେ ଗଲେ। ଶିବଙ୍କର ଅନୁଚର ନାରଦ, କଣ ହେଲା ଆପଣ ରାଗି ପଳେଇଛନ୍ତି? ନାରଦ, ଦେଖ ମୁଁ ଏତେ ସୁନ୍ଦର, ହଁ, ଭଗବାନ ବିଷ୍ଣୁ ତ ଏତେ ସୁନ୍ଦର କରିଛନ୍ତି, ଆଉ ଇଏ ଝିଅ ମତେ ବରମାଳା ଦେଲାନି। ତାପରେ ସେମାନେ କଣ କଲେ, ଗୋଟେ ଦର୍ପଣ ଆଇନା, ତ ଆଇନାଟା ନାରଦକୁ ଦେଲେ। ତ ନାରଦ ମୁନି ଆଖି ଦେଖିଲେ, ତା ମୁହଁଟା ଦେଖିଲେ, ତା ମୁହଁଟା ମାଙ୍କଡ଼ ଭଳିଆ ମୁହଁ ଯାଇଛି। ମାନେ ଭଗବାନ ବିଷ୍ଣୁ ଖାଇଲା କରିକି ତାର ଦେହ ସୁନ୍ଦର କରିଦେଇଛନ୍ତି, କିନ୍ତୁ ମୁହଁଟା ବାନ୍ଦର ମାନେ ମାଙ୍କଡ଼ ଭଳିଆ କରିଦେଇଛନ୍ତି। ନାରଦ ରାଗିକି ଆରେ ଏଇ ବିଷ୍ଣୁ ତ ଭଗବାନ ଠକିଲେ। ମତେ କହିଲେ ସୁନ୍ଦର, କହିଲେ ଭଗବାନ ବିଷ୍ଣୁ ତାଙ୍କ ବରଟା ହେଇଗଲା, ବୁଝିଲେ? ଦେବତା ମାନଙ୍କ ପାଖକୁ ଯିବେ, ଦେବତା ମାନଙ୍କୁ ଯାହା ମାଗିବେ ସେ ଦେଇଦେବେ ସାଙ୍ଗେ ସାଙ୍ଗେ। କିନ୍ତୁ ଭଗବାନ ପାଖକୁ ଯିବେ, ସେ ଯାହା ମାଗିବେ ଦେବେନି। ବିଷ୍ଣୁ ଯାହା ମାଗିବେ ଦେବେନି। କିନ୍ତୁ ଦେଖିବେ ଗାଁ ଗହଳିରେ ଶିବ ମନ୍ଦିର, କାଳୀ ମନ୍ଦିର, ଦୁର୍ଗା ମନ୍ଦିର ବେଶୀ ଭିଡ଼, ଆଉ ବିଷ୍ଣୁ ମନ୍ଦିରରେ ପ୍ରଦୀପ ଦେବାର ଲୋକ ନଥାଏ, ଖାଲି ମୂଷା ଥିବେ ଆଉ ପତର ପାଥିବେ, ବେଶୀ ଭିଡ଼ ମିଳେନି। ବିଷ୍ଣୁ ତ ଦବା ଲୋକ ନୁହନ୍ତି, ବିଷ୍ଣୁ ନବା ଲୋକ। ଭଗବାନ ବିଷ୍ଣୁ କହୁଛନ୍ତି, ଯଦ୍ ଅହମ୍ ଅନୁଗ୍ରାମୀ ହରିଷ୍ୟ ତଦ୍ଧନମ ଶନୈ ତତ୍ଧନମ ତେଜମ ଦଶ ସ୍ୱଜନମ ଦୁଃଖ ଦୁଃଖନା। ମୁଁ ଯାହାକୁ ଅନୁଗ୍ରହ କରିବି, ଭଗବାନ କୃଷ୍ଣ ଆସିଲେ, ବିଷ୍ଣୁ ଆସିଲେ, ଆରେ ମୋର ଭକ୍ତ ହୁଅ, ଆପଣଙ୍କ ଭକ୍ତ ହେଲେ କଣ ମିଳିବ? ମୁଁ ଆଶୀର୍ବାଦ କରିବି, ଆପଣଙ୍କ ଆଶୀର୍ବାଦ ହେଲେ କଣ ମିଳିବ? ନା ତୁ ଯାହା ଧନ ସମ୍ପତ୍ତି ସବୁ ହରେଇବୁ। ତା ଭକ୍ତ ହେଲେ କି ନା ହରେ କୃଷ୍ଣ ବାବା ଯା, ମୋ ଭକ୍ତ ହେଲେନି। ଏ ଭଗବାନ ବିଷ୍ଣୁଙ୍କର କୃଷ୍ଣ ଏ ଭକ୍ତ ନୁହେଁ। ଭଗବାନ କୃଷ୍ଣ ଦେନେ ବାଲା ଭକ୍ତ ନୁହଁ, ସେ ଲେନେ ବାଲା ଭକ୍ତ, ବୁଝିପାରିଲ କି? ସେ ଭକ୍ତ ବିଷ୍ଣୁ ନେବେ। ସେଇଥିପାଇଁ କି ଭଗବାନଙ୍କୁ କିଏ ପୂଜା କରନ୍ତିନି, ଦେବତାଙ୍କୁ ବେଶୀ ପୂଜା କରିବେ। ଭଗବାନ କାହାକୁ, ଭଗବାନଙ୍କ ପାଖରେ କେହି କିଛି ମାଗିବ ତ ଭଗବାନ 10 ଥର ବିଚାର କରିବେ ତାକୁ ଦେବେ କି ନାହିଁ। କିନ୍ତୁ ଦେବତାମାନେ ବିଚାର କରିବେ, ଶିବଙ୍କ ପାଖକୁ ଯା, ବ୍ରହ୍ମାଙ୍କ ପାଖକୁ ଯା, କାଳୀ ପାଖକୁ ଯା, ଯାହା ଦେବେ। ଆସିବ ତ ଆଶୁତୋଷ ଭୋଳାନାଥ ବାବା ଯାହା ମାଗିବେ ତାହା ଦେବେ। ସେ ଗାଁ ଘରେ ଶିବ ଭକ୍ତ ବେଶୀ। ତ ଥରେ ନା ସେ ଶିବ ତାଙ୍କର ଭକ୍ତ ଥିଲା, ହସ୍ତି ଗୋଟେ ଅସୁର ଥିଲା ଗୋଟେ, ସେ ଯାଇକି ପ୍ରାର୍ଥନା କଲା ଶିବଙ୍କୁ, ତପସ୍ୟା କଲା। ନା ତା ନାଁ ଅଲଗା ଥିଲା, ବର୍ଣ୍ଣ ଅଲଗା ଥିଲା। ତ ସେ କହିଲା ମତେ ଗୋଟେ ବର ଦିଅ। ଶିବ କୋଉ ବର ଲାଗିବ? ନା ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ଭସ୍ମ ହେଇଯିବ। କଣ ନାଁ ଥିଲା? ତାପରେ ତ ସେ ଶିବ ତ ଭୋଳାନାଥ, ଯାହା ମାଗିବେ ତାହା ଦେବେ, ଭକ୍ତ ଭକ୍ତ ବତ୍ସଳ। ତଥାସ୍ତୁ କହିଲେ ତୁ ଯାହାକୁ ବର ଦେବେ, ଅସୁରଟା ସେ ଅସୁର ମାନେ ତ ଦେବତାଙ୍କୁ ପୂଜା କରି ବରଟା ନେଇ ନେବେ। ଯେମିତି ହିରଣ୍ୟକଶିପୁ କାହାର ଭକ୍ତ ଥିଲା? ବ୍ରହ୍ମାଙ୍କର ଭକ୍ତ ଥିଲା। ରାବଣଟା କାହାର ଭକ୍ତ ଥିଲା? ଶିବଙ୍କର ଭକ୍ତ ଥିଲା। ହଁ, ଏ ହିରଣ୍ୟକଶିପୁ ବ୍ରହ୍ମାଙ୍କର ଭକ୍ତ ହେଇଛି। ବ୍ରହ୍ମା ଆସିଲେ, କଣ ବର ଲାଗିବ? ମୁଁ ଅମର ବର ଦେଇଦିଅ। ତ ବ୍ରହ୍ମାରେ ଅମର ବର ଦେଇଦିଅ, ମୁଁ ତ ନିଜେ ମରିବି, ତତେ ଅମର ବର କେମିତି ଦେବି? ତାପରେ ହିରଣ୍ୟକଶିପୁ କଣ କହିଲା? କଥା ଠିକ ଅଛି, ମତେ ଗୋଟେ ବର ଦିଅ, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଆକାଶରେ ମରିବିନି, ଅସ୍ତ୍ରରେ ମରିବିନି, ସର୍ବଘାତ, ଗୋଟେ ଲମ୍ବା ଲିଷ୍ଟ ଧରେଇଲା। ଶେଷ କହିଲେ ଯେ ମତେ ବର ଯେ ତମ ସୃଷ୍ଟ କୌଣସି ଜୀବ ହାତରେ ମୁଁ ମରିବିନି। ବ୍ରହ୍ମା ତ ସୃଷ୍ଟି କରିଥା ନା, ବ୍ରହ୍ମା କହିଲେ ତଥାସ୍ତୁ। ତଥାସ୍ତୁ କହିକି ବ୍ରହ୍ମା ତ ହଂସ ବାହନ ଉଠି ଯାଉଛନ୍ତି। ଚାଲିଯିବା ପରେ ହିରଣ୍ୟକଶିପୁ ହେ ଦେଖିଛ, ବ୍ରହ୍ମା କହିଲି ମତେ ବର ଦେବେନି, ମାନେ ମୁଁ କାଇଦାକେ ଗୋଟା ନେଇଗଲି, ମାନେ ତା ଯାହା ଉପାସ୍ୟ ତାକୁ ବୁଦ୍ଧି ବନେଇଛି, ବୋକା ବନେଇଛି। ଏ କଂସ ବି ସେଇଭଳିଆ, କଂସ ବି ଶିବଙ୍କର ଭକ୍ତ, ସେ ବି ଶିବଙ୍କ ସହ ଯୁଦ୍ଧ କରିବାକୁ ରେଡି। ସମସ୍ତଙ୍କର ଏକା ଅବସ୍ଥା। ଆକ୍ଚୁଆଲି ଏମାନେ ଦେବତାମାନଙ୍କ ଭକ୍ତ, ଦେବତାମାନଙ୍କ ଭକ୍ତ ନୁହନ୍ତି। ଏମାନେ କହୁଛନ୍ତି ଆମ କାଳୀ ଭକ୍ତ, ଦୁର୍ଗା ଭକ୍ତ, ଶିବ ଭକ୍ତ। ନା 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 ନା, ମୁଁ ମୋର ଧନର ଭକ୍ତ, ଜନର ଭକ୍ତ, ସ୍ତ୍ରୀର ଭକ୍ତ। ମୋ ସ୍ତ୍ରୀକି କେତେ ମିଳିବ, ମୋ ଘରକୁ କେତେ ମିଳିବ। ଏବେ ଦେବତା ଭକ୍ତ ବି ନୁହନ୍ତି। ଦେବତା ଭକ୍ତ ହେଲେ ଆମର ଦୁର୍ଗା ପୂଜା ହଉଛି, କାଳୀ ପୂଜା ହଉଛି, ସରସ୍ୱତୀ ପୂଜା ହଉଛି, ଗଣେଶ ପୂଜା ହଉଛି, କେହି ଗଣେଶଙ୍କ କଥା ଆଲୋଚନା କରୁଛନ୍ତି? କାଳୀ ଦୁର୍ଗା କଥା ଆଲୋଚନା କରୁଛନ୍ତି? ସମସ୍ତେ ସିନେମା ଗୀତ ଲଗେଇ ଦେଇକି ମଦ ଖାଇ ନାଚୁଛନ୍ତି। ଏଟା ଦେବତା ଭକ୍ତ ନୁହେଁ। ତ ଯେଉଁମାନେ ଅସଲ ଦେବତା ଭକ୍ତ ଭଲ, ଦେବତା ଭକ୍ତ ଭଗବାନଙ୍କୁ ମାଗିବେ, ହେ ମା କାଳୀ, ହେ ଦୁର୍ଗା, ହେ ଶିବ, ମୋତେ କୃପା କର। ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର, ରାମଚନ୍ଦ୍ରଙ୍କ ଚରଣ କମଳରେ ପ୍ରସିଦ୍ଧ ଭକ୍ତ ବି। ଏଇ ଦେବତାମାନେ ହେଉଛନ୍ତି ଭଗବାନଙ୍କର ଡାହାଣ ହାତ ବାମ ହାତ, ନିଜ ଜନ୍ମ। ତାଙ୍କ ଆଶୀର୍ବାଦରୁ ଆମର ହୃଦୟରେ ବିଷ୍ଣୁ ଭକ୍ତି ହବ। କିନ୍ତୁ ଲୋକମାନେ ସେଠି ମାଗନ୍ତିନି। ହଁ, ତାଙ୍କୁ ଦେଖି ଧନମ ଦେଇ, ଜନମ ଦେଇ, ଦଶମ ଦେଇ ମାଗନ୍ତି। ଚୈତନ୍ୟ ମହାପୁରୁଷ ଶିଖେଇଲେ କଣ? ନ ଧନମ ନ ଜନମ ନ ସୁଜନ କବିତାಂ ବାଦନ କାମୟ। ମମ ଜନ୍ମନି ଜନ୍ମ ଭିତରେ ଭଗତା ଭକ୍ତି ଅଭିଚରିତ। ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, ସୁନ୍ଦର ସ୍ତ୍ରୀ ଦରକାର ନାହିଁ, ମୋର ମୁକ୍ତି ଦରକାର ନାହିଁ। ଜନ୍ମ ଜନ୍ମାନ୍ତର ଆପଣଙ୍କ ଚରଣ କମଳରେ ପହଞ୍ଚିକି ଭକ୍ତି ହଉ। ତ ନାରଦ ମାନେ ଭଗବାନଙ୍କୁ ଯାଇଛନ୍ତି, ମତେ ସୁନ୍ଦର କରିଦିଅ, ମୁଁ ନିଜକୁ ବାହା ହେବି। ଅନ୍ୟ ଦେବତାମାନଙ୍କୁ ହେଇଥିଲେ ହଁ ବ୍ୟବସ୍ଥା କରିଦେଇଥାନ୍ତେ। ଭଗବାନ ଏମିତି କାଇଦା କରିଲେ, ପୁରା ଶରୀର ସୁନ୍ଦର କରିଦେଲେ, ମୁହଁଟାକୁ ମାଙ୍କଡ଼ ଭଳିଆ କରିଦେଲେ। ସେ ଝିଅ ବାହାର ହେନି, ସେ ରାଗି ମାଗି ବୈକୁଣ୍ଠକୁ ଗଲେ। ବୈକୁଣ୍ଠ ଯାଇକି ଭଗବାନ ବିଷ୍ଣୁକୁ କହିଲେ, ଆରେ ଭଗବାନ, ମୁଁ ତୁମର ଏତେ ବଡ଼ ଭକ୍ତ, ତ ମତେ ଏମିତିକା ତମେ ଆଜି ଠକିଲ। ତ ମୁଁ ତମେ ସୁନ୍ଦର କରିଦିଅ, ମତେ ମାଙ୍କଡ଼ ମୁହଁ କରିଦେଲ। ସେ ପୁରାଣ ଲେଖା ହେଇଛି ଏଭଳିଆ, ତମେ ଲକ୍ଷ୍ମୀ ଦେବୀ ନେଇକି ଏତେ ସ୍ତ୍ରୀ ସୁଖ କରୁଛ, ମୋ ସୁଖରେ ତ ମନ ଦେଲ, ମୁଁ ତମକୁ ଅଭିଶାପ ଦଉଛି, ତମେ ବି ସ୍ତ୍ରୀ ସୁଖରେ ବଞ୍ଚିତ ହବ, ସ୍ତ୍ରୀ ତମ ସ୍ତ୍ରୀ କି ହରେଇବ। ହଁ, ମୋ ସ୍ତ୍ରୀ ସ୍ତ୍ରୀ କହିକି ତମେ ବୁଲି ବୁଲି ବସିବ। ଆଉ ମୋ ମୁହଁ ମାଙ୍କଡ଼ କରିଦେଇଛ, ତମ କପାଳ ଏମିତି ଝୁକିବ, ସେଇ ମାଙ୍କଡ଼ ମାନେ ସାହାଯ୍ୟ ତମ ଦିନ ନବ ସ୍ତ୍ରୀକି ପାଇବା ପାଇଁ। ଯଦି ଭଗବାନଙ୍କ ଲୀଳା, ବୈକୁଣ୍ଠରେ ତ କ୍ରୋଧ ନାହିଁ, ସେ ଅଭିଶାପ ନାହିଁ, କ୍ରୋଧ ନାହିଁ। କ୍ରୋଧ ଆସେ କୋଉଠୁ? କ୍ରୋଧ କୋଉଠି ଜନ୍ମ ହୁଏ? କ୍ରୋଧ କାମ ହେତ, କ୍ରୋଧ ହେତ ରଜଗୁଣ ସମସ୍ତ। ରଜଗୁଣରୁ କ୍ରୋଧ ହୁଏ ନା। ବୈକୁଣ୍ଠ ତ ରଜଗୁଣ ନାହିଁ, ତମଗୁଣ ନାହିଁ, ସତ୍ୟଗୁଣ ବି ନାହିଁ, ନିର୍ଗୁଣାତୀତ, ନିର୍ଗୁଣ ସ୍ଥାନ ସେଇଟା। ତ ସେଠି କ୍ରୋଧ କେମିତି ଆସିବ? ସେ ଅଭିଶାପ କେମିତି ଆସିବ? ତ ଭଗବାନଙ୍କ ଲୀଳା ପୁଷ୍ଟି କରିବା ପାଇଁ କି ଭଗବାନଙ୍କ ଇଚ୍ଛାରେ ସୀତାମ ଅଭିଶାପ ଦେଲା, ରାଧାରାଣୀ ଅଭିଶାପ ଦେଲେ, ଚତୁଷ କୁମାରୀକୁ ଅଭିଶାପ ଦେଇଦେଲେ। ତ ଭଗବାନଙ୍କ ଲୀଳା ପୁଷ୍ଟି କାରଣରେ, ଭଗବାନଙ୍କ ଅନୁପ୍ରେରଣାରେ ଏସବୁ ହେଇଥାଏ। ଯେତେବେଳେ ଭଗବାନଙ୍କର ତଥାତତ୍ଵ ବାସନା ପୂର୍ଣ୍ଣ ହେବ, ଯେତେବେଳେ ଭଗବାନ ଏଇ ଧରାଧାମକୁ ଆସିବା ପାଇଁ ପରିକଳ୍ପନା କରନ୍ତି, ସେତେବେଳେ ସେ ଚିହ୍ନ ଧାମରେ ଏମିତି ଗୋଟେ ଲୀଳା ରଚନା କରନ୍ତି, ଯାହାକୁ ନିମିତ୍ତ କରିକି, ଯାହାର ଭିତ୍ତିରେ ସେ ଏଇ ଜଗତକୁ ଆସନ୍ତି। ସେଇ ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ କାହିଁକି ଭଗବାନ ଏଇ ଜଗତକୁ ଆସିଲେ, କିଭାବେ ଆସିଲେ, କ'ଣ ହେଲା, ସବୁ ଲୀଳାରେ କିଛି ସାମଞ୍ଜସ୍ୟ ରହିଛି। ତ ଭଗବାନର ଯୋଉ ଲୀଳା ହଉନା କାହିଁକି, ସମସ୍ତ ଲୀଳା ଆମର ଚିତ୍ତକୁ ପରିଷ୍କାର କରେ। ଭଗବାନଙ୍କର କଥା ଶ୍ରବଣ କରିଲେ ଚିତ୍ତ ପରିଷ୍କାର ହବ। ଆମେ ଲୁଗା ଅପରିଷ୍କାର ହେଲେ ସାବୁନ ଦେଇ ପରିଷ୍କାର କରୁଛେ, ଥାଳି ବାସନ ଅପରିଷ୍କାର ହେଲେ କଣ ଦେଇ ପରିଷ୍କାର କରୁଛ? ପଣସ, ପଣସ ନାହିଁ ବର୍ତ୍ତମାନ, ଭିମ୍ ପାଉଡର, ଭିମ୍ ପାଉଡର ନା ଭିମ୍ ପାଉଡର ପରିଷ୍କାର କରିଲେ। ରୂପା ଯଦି କଲର ହେଇଯିବ, କଣ ତେଜ ନା ସିଲଭର ଅଛି, ସିଲଭର ଦେଇ ପରିଷ୍କାର କରୁଛ। ସିଲଭରଟା କଣ ଦେଇ ପରିଷ୍କାର କରିବ? ଭିମ୍ ପାଉଡର ଦେଇ ପରିଷ୍କାର କରିବ ନା ସନଲାଇଟ୍ ଦେଇ ପରିଷ୍କାର କରିବ? କେମିତିକା ପରିଷ୍କାର ହବ? ତ ହୃଦୟ ପରିଷ୍କାର ହେବା ପାଇଁ ଭଗବାନଙ୍କର କଥା ଶ୍ରବଣ କରିବା, ହରିନାମ ଶ୍ରବଣ କରିବା। ତାହେଲେ ସେଇ କଥା ପ୍ରବିଷ୍ଟ କର୍ଣ୍ଣ ରଞ୍ଜନ ସ୍ୱାନୁଭବ ସରଲୁଭ ଦୁନତି ସମଲಂ କୃଷ୍ଣ ଶରୀର ଯଥାର୍ଥ। ସେଇ କଥା କର୍ଣ୍ଣରଞ୍ଜନ ଦେଇକି ଆମ ହୃଦୟରେ ପ୍ରବେଶ କରିବ। ପ୍ରବିଷ୍ଟ କର୍ଣ୍ଣ ରଞ୍ଜନ ହୃଦୟ ପ୍ରବେଶ କରିକି କଣ କରିବ ନା ଶରୀରସ୍ଥ ଯଥାର୍ଥ। ଯେମିତିକା ବର୍ଷା ଦିନରେ କୂପ, କୂଅ, ଗଡ଼ିଆ, ପୋଖରୀ, ନଦୀ ପାଣି ଗୋଳିଆ ହେଇଯାଏ, ଶରତ ଋତୁ ଆସିଲେ କଣ ନା ଜଳ ସ୍ୱଚ୍ଛ ପରିଷ୍କାର ହେଇଯାଏ। ଠିକ ସେଇଭଳିଆ ଆମର ଯୋଉ ଅପରିଷ୍କାର ଅନାଦି କାଳରୁ ଆମର ହୃଦୟରେ ବହୁ ଅପରିଷ୍କାର ରହିଛି, ଏଇ ଭଗବାନଙ୍କର କଥା ଶ୍ରବଣ କରିଲେ କଣ ହବ? ଶୂନତାଙ୍କ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ଶ୍ରୀଜନ୍ତ ଅଭଦ୍ରାମୀ ବିଭୁନତି ଶ୍ରୀଷ୍ଟତା। ଭଗବାନ କୃଷ୍ଣଙ୍କର କଥା, ତାଙ୍କ ନାମ ଶ୍ରବଣ କଲେ ଆମର ଅନାଦି କାଳରୁ ହୃଦୟ ଯୋଉ ମଇଳା ରହିଛି ସେଗୁଡ଼ିକ ପରିଷ୍କାର ହବ, ଆମର ଚିତ୍ତ ଶୁଦ୍ଧି ହବ। ତ ଭଗବାନଙ୍କର କଥା ଶ୍ରବଣ କରିବାକୁ ହେଲେ ତାଙ୍କ ସାଙ୍ଗରେ ଅସୁରଙ୍କ କଥା ବି ଶ୍ରବଣ କରିବାକୁ ପଡିବ। ରାବଣ କଥା ଛଡ଼ା କି ରାମ ଅଛନ୍ତି ନା? କଂସ କଥା ଛଡ଼ା କୃଷ୍ଣ ଅଛନ୍ତି ନା? ହିରଣ୍ୟକଶିପୁ ନଥିଲେ ଆମେ କଣ ହିରଣ୍ୟକଶିପୁ ବାଦ ଦେଇକି ନରସିଂହ ଶୁଣିପାରିବା ନାଇଁ? ଭଗବାନଙ୍କ ସମ୍ପର୍କିତ ଯେକୌଣସି କର୍ମ ଦିବ୍ୟ ଚିନ୍ମୟ, ଭଗବାନଙ୍କ ସଂସ୍ପର୍ଶ ଆସିଲେ, ଯାହା କିଛି ଭଗବାନଙ୍କ ସଂସ୍ପର୍ଶ ଆସିଲେ ସେ ଜୀବ ଜୀବ ଚିନ୍ମୟ ହବ। ତ ଆମମାନେ ଦୁର୍ଭାଗ୍ୟବଶତଃ ହଁ ଦୁର୍ଦୈବ ଯେ ଏଇ ଭୌତିକ ଜଗତରେ ଆମେ ପଡ଼ିଛୁ। ହରିନନ୍ଦ ତନୁଜ କିଙ୍କରଂ ପତିତଂ ବିଷମେ ଭବାମ୍ବୁଧ, ଏ ଭବ ଅମ୍ବୁଧରେ ଆମମାନେ ପଡ଼ିଛେ। ଏଠୁ ଉଦ୍ଧାର ପାଇବାର ଆମର କୌଣସି ଉପାୟ ନାହିଁ। ସେଇଥିପାଇଁ ଭଗବାନ ଯୁଗ ଯୁଗ ଧରିକି ସେ ନିଜେ ଅବତୀର୍ଣ୍ଣ ହେଇକି ତାଙ୍କର ଏଇ ଦିବ୍ୟ ଲୀଳା ପ୍ରକଟ କରୁଛନ୍ତି। ଯେଉଁ ଲୀଳାକୁ ଶ୍ରବଣ କରିଲେ ଆମ ଚିତ୍ତ ଶୁଦ୍ଧି ହବ, ଆମ ନିଜର ସ୍ୱରୂପ ଜ୍ଞାନ ହବ। ଏ ଜୀବର ସ୍ୱରୂପ ହୁଏ କୃଷ୍ଣର ନିତ୍ୟତା। ବିରୂପ ଅବସ୍ଥାରେ ଆମେ ମାନେ ମନେ କରୁଛେ ଆମେ ମାୟାର ଦାସ, ମାୟାର ନଫର ହୋଇ ଚିରଦିନ ବୁଲେ ଆମେ କୃଷ୍ଣ ନିତ୍ୟ ଦାସ। ଏଇ କଥା ଆମେ କୃଷ୍ଣ ନିତ୍ୟ ଦାସ ବୁଲିକି ମାୟାର ନଫର ହେଇକି ଅନାଦି କାଳରୁ, ଏଇ ଜନ୍ମ ନୁହଁ, ଅନାଦି କର୍ମ ଫଳେ କଳି ଭଗବାନ ନବ ଜଳେ କରିବାରେ ନାଦେଶୀ ଉପାୟ। ଅନାଦି କାଳରୁ ଏଇ ଭବସାଗରରେ ଆମେ ହାବୁଡୁବୁ ଖାଉଛେ। ଏଇ ସୁନ୍ଦର ଜଗତ ବୋଲି ଲୋକମାନେ କବିମାନେ ବର୍ଣ୍ଣନା କରୁଛନ୍ତି, କେତେ ସୁନ୍ଦର ଜଗତ। ଏଇ ଜଗତ ସୁନ୍ଦର ନୁହଁ, ଏ ଅସୁନ୍ଦର ଜଗତ। ସୁନ୍ଦର ଜଗତ ହେଲେ ସଂସାର କାରାଗାର ସହ ତୁଳନା କରାହେଇନଥାନ୍ତା। ସଂସାର କାରାଗାର, ଭବ କୂପ, ଭବ ସମୁଦ୍ର, ଭବ ଅଟବୀ, ସଂସାର ଦାବାନଳ, ତାର ସଙ୍ଗରେ ଜଗତକୁ ତୁଳନା କରାହେଇଛି। ହଁ, ଏଟା ସୁନ୍ଦର ଜାଗା ନୁହଁ। ପ୍ରଭୁପାଦ କହୁଛନ୍ତି ଏଇ ସ୍ଥାନ ଭୌତିକ ଜଗତ ଭଦ୍ର ଲୋକମାନଙ୍କ ରହିବାର ସ୍ଥାନ ନୁହଁ। ଯେମିତିକି ଆମେ ପାଇଖାନା କରିବାକୁ ଗଲେ ପାଇଖାନା କାମ ଶେଷ କରି ଶୀଘ୍ର ଛାଡ଼ିକି ଆସ, କି ବସିବ ନା, କେତେ ସୁନ୍ଦର ପାଇଖାନାଟା ହେଇଛି, ସେ ବସେ ଟିକେ ବସେ ନା, ପାଇଖାନା ଶେଷ ହେଲେ ଶୀଘ୍ର ଛାଡ଼ିକି ଆସ। ଏ ଭୌତିକ ଜଗତ ସେଭଳିଆ, ଏଟା କାମ ଶେଷ କରିକି ଶୀଘ୍ର ବାହାରିବାକୁ ପଡ଼ିବ। ତା ବାହାରିବାର ଉପାୟ ହେଉଛି ଏଇ ଭଗବାନଙ୍କର କଥା ଶ୍ରବଣ। ତ ଆପଣମାନେ ଭାଗ୍ୟବାନ ଭାଗ୍ୟବତୀ, ଆଉ ନିତ୍ୟାନନ୍ଦ ପ୍ରଭୁ ଏ ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଅତ୍ୟନ୍ତ କୃତଜ୍ଞ। ଏହା ମାଧ୍ୟମରେ ଆପଣମାନେ ଭଲ ଭଲ ଭକ୍ତମାନେ ଆସୁଛନ୍ତି, ଭଗବାନ ଲୀଳା କଥା ଶ୍ରବଣ କରୁଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ହରେ କୃଷ୍ଣ। ଜୟ ପ୍ରଭୁପାଦ କି, सियावर रामचंद्र की, जगन्नाथ मंदिर सुंदर दर्शन की। बहुत